एसोसिएट स्पॉन्सर रूपमंत्र आयुर्वेदिक फेस क्रीम एवं फेस वॉश। जोहार नुआखाई एक्सप्रेस संगे मुई अनुराधा खबर मूलकर्मा मुखिया खबर नु शैतान पाल्टिला प्रेमिक छह मासर गर्भवती स्त्री के उत्तर प्रदेश में विकलास स्वामी बलांगीर जिला आगलपुर ब्लॉक नु आइला स्वामी प्रतारणार अभियोग। केनो मिलर रास्त केनो टोकन समस्या कटनी छटनी लागिर बिकिने हेबार क्विंटल क्विंटल धान बस्ता चिंता ने पश्चिम ओडिशार भिन भिन जिलार चासी समस्या समाधान हेले आकी आंदोलन रो चेतावनी। दयनीय अवस्था ने टिटलागढ़ डाक्तरखाना गला पांच बच्चर हेबा खाली पड़ी सर्जन और एनेस्थेसिया बागिर आठटा डाक्तरी पोस्ट मिलवा नहीं दरकारी ट्रीटमेंट चिकित्सा लागिर हैरानी उतबार रोगी अभियोग। जीवंता जलीगले छात्री हाथ नु डिब्री खसी की निया लगवानु जुवंती मरण सुंदरगढ़ भालडुंगरी गाँ ने आईला छाती थरा दृश्य घटना जगह ने बनाई पुलिस रो छानबीन। कांग्रेस भवन ने पसिकी पुलिस रो लाठीचार्ज घटना आज सब एसपी ऑफिस घेराव करिचे कांग्रेस धारणा देवा संगे दोषी विरोध में कड़ा एक्शन दाबी। आरु लुहे भिजुचे लुहरांकर जीवन सरकारी प्रोत्साहन नहीं मिलबानु बुड़बाके बसलान कुलीभूति दुखे बलांगीर जिला मुरीबहाल ब्लॉक सालेपड़ा गांव कुड़ेटा परिवार। आयमा पूरा खबर के शैतान पाल्टिला प्रेमिक एंता गोटे घटना देखवा के मिलीचे बलांगीर जिला आगरपुर ब्लॉक ने पहला भल पहला तार परे बिया हैला आर एबे भल पाउथबार प्रेमिका के बिकुथिला छह मास रो गर्भवती प्रेमिका के उत्तर प्रदेश ने बिक्री करी किना फेरार ही जाइचे धोखेबाज प्रेमिक। तार मीठा कथा रे मि पड़ी गुते तार सा घर पले गलु पर रुपया नसन रहनु सेनु रहनु तेरु मेल छामुडा गलु सेनो तेरु रहनु तार भेने माने तेरु घर ठीक कर दिछु चलो सेन रहबो चलो बोली अमिल कृपा सेनु तेरु पले गलु बरगर तो बरगनु तेरु बस बसनु तेरु तार दि भेने पले आले दि बुढ़ा राधाकांत मुई गुर तेरु घर के डारे गलु से घर नु तेरु से पिलाई कहला मेरा मोर बहन बोला तेरु से पिला पले आला से दि बुढ़ाई करे तेरु मैं कांदली सेनो तेरो से पिला बेला इरा इन मत बिहा कर वाली आई जी तोर दादाटा बेला मैं बोली एरा मोर भाई ने से मोर स्वामी आ मैं तार पत्नी है मैं गर्भवती हो छ 6 मास हो जी पेट के बोली से ने तोर पिला तेर मोर से कथा वार्ता नहीं हला लेन देन नहीं हला मते घर बखरी दियन से घर बखरी तिमी रहे चले मते काम ता करे कर गुहाल पगे छिड़ा पटा काचे रहने बहाने खुरी ना माजा सब को बार करे सन मैं सोई रही कर सबू थी सेन भी छुआ है सबू कर ली मुई से छुआ के संकला पेटा कर सबू कली एतकी दिन दम मुई सोई रही कर थी। संबलपुर उपजिलापालंकर कार्यालय घेराव लोकमुक्ति संगठन आड़ भिन भिन दाबी नहीं कि कार्यालय घेराव करा जाइछे। जंगल अधिकार आईन रो कार्यकारिता आदिवासी को जंगल जमीन ने पट्टा आर भूमिहीन मान के अधिकार देवा संगे पेशा इन के काम करवा दाबी नहीं कि करिछे संगठन। प्रतिवाद सभा ने बामरा ब्लॉक रो हजार हजार आदिवासी शामिल हेतिले। आज जदि दाबीटा पूरण जदि बा नहीं करा गोटे निर्दिष्ट समय सीमा भितर ताल आगे व्यापक आंदोलन करा। आमर मुख्य दाबी रोचे जंगल अधिकार आईन को ठीक भाव में कार्यकारी करा प्रत्येक आदिवासी वनवासी जेन अधिकार अच्छे ताके प्रदान करा भू संस्कार आईन अनुजाई प्रत्येक गरीब भूमिहीन मान को जमी पट्टा जोगे दि जाऊ पेशा आईन को ठीक भाव में कार्य करा। आदिवासी और वनवासी को तांकर पुनर्विचार पर्याप्त समय सुजोग समय प्रदान करा जाए नहीं तेणु से संपूर्ण भाव बेआईन अटे। जंगल अधिकार आईन कहुची जे जो माने 13 डिसेंबर 2005 पूर्वर जंगल जमीन दखल कर चाषवास कर पट्टा प्रदान करवा स्वीकृति प्रदान करवा किंतु वर्तमान पर्यंत हजार हजार आदिवासी और वनवासी तो बामरा तहसील अंचल रे पट्टा पाइबारु वंचित अछंती। आज लोकमुक्ति संगठन बामरा ब्लॉक आज गोटे रैली आसिक आमको दाबीपत्र जेनटा कि आम मान्यवर मुख्यमंत्री ओडिशा मान्यवर राज्यपाल आउ मुख्य सचिव अनुसूचित जनजाति और जाति उन्नयन विभाग के पठावा लगे से प्रपर क्वार्टर के पहुँचे देमु तर जेन लोकाली के
प्रोब्लेम कथा कहछन आमे हमर लेवल सॉल्व कर लागि चेष्टा करू। मंडी नि चली छे मिलर राज कटनी छटनी लागि हजार हजार क्विंटल बस्ता धान बिक्री हेनि परबार। समलपुर जिलार शासन तालब सेरुआताला मंडी मन के चासिंगर हजार हजार बस्ता धान पड़ी रही छे, जहाँ कि निकी चासिंगर भितर असंतोष देखवार संगे आंदोलन रो धमक दैछ। मुख्य समस्या या कटनी छटनी है, आ आज 7टा 8टा मंडी रे धान एंदा होछे, माने कालठानो रखि देले दुई दिन हलानो धान मंडी रे होछे। आ आज परमाणपूर्ण धरि रे कुकुड़ावाली तबला नुआपाली शासन अमर तालब विशालखिणा कनखिणा एंदगिरी बहुत गुड़े मंडी रे धान रही है। आउ मते लागुछे प्रशासन किछि तार हस्तक्षेप नै करबार, एमाने बोधे चांदा चुंदी नै छन। आ जाणीकरि चाषी नु दुई केजी नु धरिकरि आठ केजी दस केजी बार केजी तक पर क्विंटल कटनी छटनी होउछे, जेनटा कि चाषी गोटे सहबार पार है, जेते पिठी मारे क्या सहीहब आज्ञा पेटे मारे सहीना है, से लगे इटा ये आंदोलन है। आउ जब तक इतर समाधान किसी नहीं हेबा चाषी धान धरिकरि राय रास्ता के उतरवा कटनी छटनी देखुन कहली पर मुई चाषीर माने सरकार अपारगता इंफ्रास्ट्रक्चर नाइन आ मिलर हाथ से माने टेकी देछन धान किणा बिका के मिलर रो द्वारा ओडिशा सरकार परिचालित होचे धान किणा बिका मिलर द्वारा परिचालित होचे जदियो जदि मंडी हैंडलिंग पैसा आसुचे सेंट्रल रो किंतु सेटा मिलर हाथ टेकी देछे जद्वारा चासीर धान क्विंटल को सीमा नै न माने केनसे मापो नै न केनसे तार तार केनसे प्रक्रिया नै न धान के कटनी छटनी एफक्यू मान निर्णय करबार माने मिलर रो इच्छा जहा चाहला से जेतकी चाहला मिलर गांगरी तार जन मुंसी मानकर सेती चालू छे मिल माने धान रो कटनी छटनी। सियाडे बरगड़ मंडी ने भी अव्यवस्था, खुला आकाश तले पड़ी रही छे हजार हजार बस्ता धान। डिसेंबर 1 नु मंडी खुला जाइतिबार बेलके एबे बाजार ने मिलर्स आसु नै बा जहाँ लगे जुगाण अधिकारी आज जिलापाल द्वारस्थ हो चाषी मैंने आज आम मार्केट यार्ड खोला न एक तारीख दिन बर्तमान है दस तारीख सात तारीख जाए तुम से लिफ्टिंग उठाई ना कथा कि बर्तमान सुधा सात तारीख जाए तुम धान नहीं उठा पार्थे से असुविधा लगे बोलिए आम ये कलेक्टर अफिस् के आता क्या लगे ना उठा पार से समस्या तो आम नहीं जानी से जानवार लगे आसो दीर्घ दस दिन है आम धान पकई मंडी किंतु ए पर्यंत कौन सी मिलर्स ने जीवार तेल कि कौन सी एक बस्ता धान आम केन्द्र नहीं घिनवार तेल से लगी आम बाध्य आम चाष बास कला लुगा आम काम धाम छाड़ी आम बाध्य आम कलेक्टर महोदय को मैंने रिक्वेस्ट करवा लगे आई से गोटे मानने गोटे प्रतिश्रुति देचन आर से आम सामने चीफ सीएसओ सर को फोन कले आर से बोले इमिडियट तुम बरमगला धान उठे दि आरु आमको से चीफ सीएसओ सर नंबर बोले देखन आ जदि ने उठला बोले फर्दर फेरी फोन करबा चीफ सीएसओ को बोले कि प्रतिश्रुति देखन। सुवर्णपुर जिला ने गला 6 डिसेंबर धान मंडी खुली थिला, हेले एबे तक बहु चासिंग को टोकन नै आइबार, जहां लागि चासी तार धान अमल करथिले भी बिकि नै पारबार। सेथि लागि आइ श्री गणेश आंचलिक कृषक संगठन आडू तहसीलदार को गुटे दाबी पत्र दिया जाय छे, टोकन समस्या समाधान नै हेले आके आंदोलन हेबा बोली किना चेतावनी दै छे। ଏଇଟା ଯେନ୍ ଟକର ସହ ଜେନେରେଟ୍ ନାଇଁ ହେବାର ଏଇଟା ଗୋଟେ ଆମର କମନ୍ ସମସ୍ୟା ରହିଛେ। ଆଉ ଯେନ୍ ଆମର ଆପ୍ଲିକେସନ୍ ଦିଆହେଲା ଏଇଟା ଆମେ ଉପରେ ଆମର ଅଫିସରଙ୍କୁ ଜଣାମା, ତାଙ୍କେ ଚିଠି କର୍ମା ଆଉ ପଚାରମା ଦେଖମା କେତେ ଶୀଘ୍ର ସବୁ ସମସ୍ୟାର ସମାଧାନ ହେବା। ଆଉ ଆମର ଏଇ ଟୋକନ୍ ମାନେ ରେଜିଷ୍ଟ୍ରେସନ୍ ହେଲା ସପ୍ତାହେ ମଧ୍ୟ ନାଇଁ ହେବାର, ଆର ବର୍ଷ ମଧ୍ୟ ଏନ୍ତା ନା ଆସିକିରି ବହୁତ ଚାଷୀ ହଇରାଣ ହେଇଛନ୍, 800 ହଜାର ଧାନ ବିକିକି ଆରଥର ଆମର ଅବସ୍ଥା ଢିଲା ହେଇଛି, ଏଥର ବି ସେ ଧନ୍ଦା ସେଥିଲୁ ଆମେ ଏଇଟା ତହସିଲଦାରଙ୍କୁ ଆସିକିରି ଅଭିଯୋଗ କରୁଛୁ। ବାଧ୍ୟ ପଦକ୍ଷେପ ନେମୁ, ତହସିଲଦାରଙ୍କୁ ଲେଖିକି ଦେଇଛୁଁ, ଆରଥର ବଗାର ହଇରାଣ ହେମୁ କେ ଆନ୍ଦୋଳନ କରମୁ ନିଆଁ ଜଲବା ଯାହା ହେବା। ଆଉ ମମିତା ମେୟର ହତ୍ୟାକାଣ୍ଡେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବିନେ ବିକ୍ଷୋଭ ପ୍ରଦର୍ଶନ ବେଳକେ କଂଗ୍ରେସ ଭବନ ଭିତରକେ ପଶିକିନା ଛାତ୍ର କଂଗ୍ରେସ କର୍ମୀଙ୍କୁ ପୁଲିସ ପିଟିଥିଲା। ଆଜି ସବୁ ଏସ୍ପି ଅଫିସ୍ ଘେରାଉ କରିଛେ କଂଗ୍ରେସ। ରାଜ୍ୟର ସବୁ ଜିଲ୍ଲାର ଏସ୍ପି ଅଫିସ୍ ସାମ୍ନାନେ କଂଗ୍ରେସ ଆଡ଼ୁ ଧାରଣା ଦିଆଯାଇଛେ। ବରଗଡ଼ ଏସ୍ପି ଅଫିସ୍ ଆଗେ ଧାରଣାନେ ବସିଛନ୍ ଜିଲ୍ଲା ଛାତ୍ର କଂଗ୍ରେସ କର୍ମୀ। ମମିତାକେ ନ୍ୟାୟ ଦେବାର ସାଙ୍ଗେ ପୁଲିସର ଜୁଲୁମ ବନ୍ଦ କରିବାକେ ଆନ୍ଦୋଳନକାରୀମାନେ ଦାବି କରିଛନ୍। ଏଇଟା କଥା ନୁହେଁ ଯେ ତୁମେ ନିଜର ଘରକେ ସମୀକ ପଶିକିରି ଲାଠି ପାଡ଼ ବୋଲିକିରି କଂଗ୍ରେସ ଅଫିସଟା ହେଉଛି ଆମର ଶ୍ରୀକ୍ଷେତ୍ର, ଆମେ ସମସ୍ତେ ସେଥିରେ ସଭ୍ୟମାନେ ସେ ଭିତରେ ଥିଲାବେଳେ ମାନେ ଭିତରକେ ପଶିକରି ଯେ ରକମ ଅତ୍ୟାଚାର କଲେ, ଯେ ରକମ ଲାଠିମାର କଲେ, ଆପଣ ଭିଜୁଆଲ ଦେବି ଦେଖିଥିବେ, ପୁରା ବାଡ଼ି ଉଠାବାର ଜଣାପଡ଼ିଛି ଆଉ ଗୋଡ଼ା ଥାଇକରି ମୁଣ୍ଡ ବି ଫଟେଇ ଦେଇଛ। ଏଇ ରକମ କାର୍ଯ୍ୟକ୍ରମରେ କେତେ ରକମ ସହି ହେବା, ଏହା ହେଉଛି ଏକ ନିର୍ଲଜ୍ଜର ଚରମ ସୀମା।
ବର୍ତ୍ତମାନ ଓଡ଼ିଶା ସରକାର ଆପଣମାନେ ଜାଣିଥିବେ ଯେମିତି ଗୁଣ୍ଡାମାନଙ୍କୁ ସବୁବେଳେ ସିକ୍ୟୁରିଟି ଦରକାର, ଯେଉଁମାନେ ଗୁଣ୍ଡାଗର୍ଦ୍ଦି କରନ୍ତି, ଅସତ ଉପାୟରେ ପଇସା ଅବଲମ୍ବନ କରନ୍ତି, ଲୋକଙ୍କୁ ମାରିକି ପଇସା ଅବଲମ୍ବନ କରନ୍ତି, ଯେମିତି ତାଙ୍କୁ ସବୁବେଳେ ସିକ୍ୟୁରିଟି ଦରକାର, ସେମିତିଆ ବର୍ତ୍ତମାନ ନବୀନ ପଟ୍ଟନାୟକକୁ ସିକ୍ୟୁରିଟି ଦରକାର ପଡ଼ୁଛି। ନବୀନ ପଟ୍ଟନାୟକ ବର୍ତ୍ତମାନ ପୋଲିସର ଲାଠିରେ ସାରା ଓଡ଼ିଶାକୁ ସାରା କଂଗ୍ରେସକୁ ଦବେଇବାର ଚେଷ୍ଟା କରୁଛି, କିନ୍ତୁ ଆମର ସମ୍ବଲପୁରୀ ଗୋଟେ ଢଗ ଅଛି, ବାଘ ଛୁଆକେ ପୁଆଲେ ଢାପି ନାଇଁ ହୁଏ। ସେମିତିଆ କଂଗ୍ରେସକୁ, ସ୍ପେଶାଲି ଛାତ୍ର କଂଗ୍ରେସକୁ କେବେ ବି ଏମାନେ ଦମନ କରିପାରିବେ ନାହିଁ, ଏବଂ ଏହାର ପରିଣାମ ଆହୁରି ଭୟାବହ ହେବ। ସିଆଡ଼େ ବୌଦ୍ଧ ଜିଲ୍ଲା ନେବି କଂଗ୍ରେସ ଭବନରେ ପଶିକିନା ମାଡ଼ ବାରବା ଘଟଣାଟି ନବକୁମାର ମିଶ୍ରଙ୍କ ନେତୃତ୍ୱରେ ଏସ୍ପି ଅଫିସ୍ ଘେରାଉ କରାଯାଇଛି। ପୁଲିସ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିନେ ଧାରଣା ଦେଇଛନ୍ କଂଗ୍ରେସ କର୍ମୀ। ସମଗ୍ର ରାଜ୍ୟବାସୀ ଜାଣିଛନ୍ତି, ଗତ 10 ତାରିଖ ଶୁକ୍ରବାର ଦିନ ମମିତା ମେହେରଙ୍କୁ ନ୍ୟାୟ ଦେବା ସକାଶେ ରାଜ୍ୟ ଛାତ୍ର କଂଗ୍ରେସର କର୍ମୀମାନେ ଯେଉଁ ଶୃଙ୍ଖଳିତ ଭାବରେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ଆଉ ତା ଉପରେ ନବୀନ ପଟ୍ଟନାୟକଙ୍କ ଇଙ୍ଗିତରେ ଆଉ ଭୁବନେଶ୍ୱର ପୋଲିସ କମିଶନରଙ୍କ ନିର୍ଦ୍ଦେଶରେ ପୋଲିସ ଯେଉଁଭଳି ଅମାନୁଷିକ ଭାବରେ ଅତ୍ୟାଚାର କଲା, ତାର ବିରୁଦ୍ଧରେ ଆଜି ଜିଲ୍ଲା କଂଗ୍ରେସ ତରଫରୁ ଆମେ ସରକାର ଦାବି ରଖିଛୁ ଯେ ନବୀନ ସରକାର ତୁମର ଏଇ ତାନାସାହି ଆଉ ଯେଉଁ ଶାସନ ଚଳିବରେ ଆଉ ଜନସାଧାରଣ ତୁମର ଏଇ ଯେଉଁ ମନମୁଖୀ ଶାସନକୁ ବରଦାସ୍ତ କରିବେନି। ସିଆଡ଼େ ରାଉରକେଲା ଏସ୍ପି ଅଫିସ୍ ବି ଘେରିଛି ଜିଲ୍ଲା କଂଗ୍ରେସ। ମମିତା ମେହର ହତ୍ୟାକାଣ୍ଡ ଘଟଣା ନେଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିକିନା ଛାତ୍ର କଂଗ୍ରେସ ଆନ୍ଦୋଳନ କରୁଥିଲା। କଂଗ୍ରେସ ଅଫିସ୍ ଭିତରେ ପଶିକିନା କଂଗ୍ରେସ କର୍ମୀଙ୍କୁ ପୁଲିସ ମାଡ଼ ମାରବା ଘଟଣା ନେଇ ସାରା ରାଇଜ୍ରେ ଏବେ ଚାଲିଛି କଂଗ୍ରେସର ପ୍ରତିବାଦ। ଏ ଭିତରେ ରାଉରକେଲା ଜିଲ୍ଲା କଂଗ୍ରେସ ଆଡ଼ୁ ବି ରାଉରକେଲା ଏସ୍ପି ଅଫିସ୍ ଘେରାଉ କରାଯାଇଛି। ପୁଲିସ ପୁରା ଗୁଡ଼େଇ ଗୁଡ଼େଇକି ଯେଉଁଭଳିଆ ରାସ୍ତାଘାଟରେ ପିଟିଲା ତା ଛାଡ଼ନ୍ତୁ, କଂଗ୍ରେସ ଭଣ୍ଡରେ ପଶିକି ଭଙ୍ଗା ରୁଜା କରି ପିଟାମରା କଲା, ପିଟାମରା କରି ଲହୁଲୁହଣ କଲା। ତା ପ୍ରତିବାଦରେ ସମଗ୍ର ଓଡ଼ିଶାରେ ଆଜି ଆରକ୍ଷୀ ଅଧିକ କାର୍ଯ୍ୟାଳୟ ସମ୍ମୁଖରେ ଗୋଟେ ପ୍ରତ୍ୟେକ ଧର୍ମଘଟ କରାହେଉଛି। ୟାପରେ ଯଦି ନ ହୁଏ ସମାଧାନ, କିଛି ରାସ୍ତା ନ ହୁଏ, ଦିବ୍ୟଶଙ୍କର ମିଶ୍ରକୁ ଯଦି ଆରେଷ୍ଟ କରା ନଯାଏ, ଯେଉଁ ଦୋଷୀମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଆଗାମୀ ଦିନରେ ପ୍ରଚଣ୍ଡ ଭାବରେ ଆନ୍ଦୋଳନ ହେବ। ଏଇଟା ଖାଲି ଗୋଟେ ପ୍ରତୀକ ଆନ୍ଦୋଳନ ଆମେ କରୁଛୁ। ପୋଲିସ ପ୍ରଶାସନକୁ କିଏ ଅଧିକାର ଦେଲା ଯେ ଏଠି ଛାତ୍ର କଂଗ୍ରେସ ଯେତେବେଳେ ଆମର ଘେରାଉ କରିଥିଲେ ଆମର ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ, ଏଠି ସେ କେଉଁ ହିସାବରେ ଆଜି ପୋଲିସ ପ୍ରଶାସନକୁ ଏଠି ନବୀନ ପଟ୍ଟନାୟକ ଅର୍ଡର୍ ଦେଲେ ଯେ ଛାତ୍ର କଂଗ୍ରେସ ଉପରେ ଆଜି ମାଡ଼ ହେଲା? କିନ୍ତୁ ଆମେ ଆଜି ଏଠି ଦାବି କରୁଛୁ ଏବଂ ଏଠି ଆଜି ଆମେ ସୂଚାଇ ଦେବାକୁ ଚାହୁଁଛୁ, ଯେପର୍ଯ୍ୟନ୍ତ ମମିତା ମେହେରଙ୍କୁ ନ୍ୟାୟ ନ ଦିଆଯାଇଛି ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ସାରା ଓଡ଼ିଶାରେ ଆମର ଜାରି ରହିବ। ସାରା ରାଇଜ୍ରେ ଏସ୍ପି ଅଫିସ୍ ଘେରାଉ କରୁଛନ୍ କଂଗ୍ରେସ କର୍ମୀ। ନୂଆପଡ଼ା ଜିଲ୍ଲା ନେବି ଏସ୍ପି ଅଫିସ୍ ଘେରାଉ କରାଯାଇଛି। କପିଳେନ୍ଦ୍ର ଭୋଇଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଏସ୍ପି ଅଫିସ୍ ଘେରାଉ କରିଛନ୍। ଲୋକତନ୍ତ୍ରରେ ପ୍ରତିବାଦ କରିବାର ଅଧିକାର ଅଛେ, କିନ୍ତୁ ରାଷ୍ଟ୍ରୀୟ ଦଳର ମୁଖ୍ୟ କାର୍ଯ୍ୟାଳୟରେ ପଶିବାର ଅଧିକାର କିଏ ଦେଲା ବୋଲିକିନା ପ୍ରଶ୍ନ କରିଛି ଯୁବ କଂଗ୍ରେସ। ପୋଲିସ ଭାଇମାନେ କଂଗ୍ରେସ ଭବନରେ ପିଟି ଛାତ୍ର କଂଗ୍ରେସ ଯେଉଁ ପ୍ରକାର ନିମ୍ନ ମାଡ଼ ଦେଲେ, ତାର ବିରୁଦ୍ଧରେ ଏଇଟା ଆଜି ଆନ୍ଦୋଳନ ହୋଇଛି। ଏ ଆନ୍ଦୋଳନର ଆମେ ଦାବି କରୁଛୁଁ, ଯେଉଁ ପୋଲିସ ଅଧିକାରୀମାନେ ସେ ମାଡ଼ ମାମଲାରେ ଇନଭଲ୍ଭ ଅଛନ୍, ତାଙ୍କେ ତତ୍କାଳ ପୋଲିସ କେସ୍ କରି ଗିରଫ କରାଯାଉ ଏବଂ ତାଙ୍କ ଚାକିରି ବହିଷ୍କାର କରାଯାଉ। ମମତା ମେହର ଇନଭଲ୍ଭ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ତାଙ୍କ ନାଁରେ 302 କେସ୍ ବୁକ୍ କରାଯାଉ, ମନ୍ତ୍ରିମଣ୍ଡଳରୁ ତାଙ୍କେ ବହିଷ୍କାର କରାଯାଉ। ବିଜେଡ଼ି ପୋଷା କୁକୁର ସାଜି ଓଡ଼ିଶା ପୋଲିସ ଯେଉଁଭଳି ଭାବରେ ଛାତ୍ର କଂଗ୍ରେସ କର୍ମୀଙ୍କୁ ଗୋଡ଼ାଇ ଗୋଡ଼େଇ କଂଗ୍ରେସ ଭବନ ଭିତରକୁ ପଶି ଯେଉଁ ବର୍ବର ଭାବରେ ତାଙ୍କୁ ମାରପିଟ୍ କଲେ, ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ତରଫରୁ ସାରା ରାଜ୍ୟରେ ଏସ୍ପି ଅଫିସ୍ ଘେରାଉ କରାଯାଉଛି। ଦୋଷୀ ପୋଲିସ କର୍ମଚାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ ଏବଂ ଅପରାଧୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାନଯାଏ, ତାହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ତରଫରୁ ଘୋର ଆନ୍ଦୋଳନ କରାଯାଇ ପ୍ରଶାସନକୁ ଅଚଳ କରିଦିଆଯିବ। ଜିଲ୍ଲାରେ ବି କଂଗ୍ରେସ ଆଡ଼ୁ ଏସ୍ପି ଅଫିସ୍ ଘେରାଉ କରିବା ସାଙ୍ଗେ କାର୍ଯ୍ୟାଳୟ ସାମ୍ନାରେ କଂଗ୍ରେସ କର୍ମୀ ଧାରଣା ଦେଇଛନ୍। ଜିଲ୍ଲା କଂଗ୍ରେସ ସଭାପତି ଉମାଶଙ୍କର ସାହୁଙ୍କ ବହୁତଟେ କଂଗ୍ରେସ କର୍ମୀ ଏ ଧାରଣାରେ ସାମିଲ ହୋଇକିନା ରାଜ୍ୟ ସରକାରଙ୍କୁ ନିନ୍ଦା କରିଥିଲେ। ଇଟାର ସାଙ୍ଗେ ଏସ୍ପିଙ୍କ ଜରିଆରେ ରାଜ୍ୟପାଳଙ୍କୁ ଗୋଟେ ଦାବିପତ୍ର ବିଲ୍ ଦିଆଯାଇଛି। ମମିତା ମେହରଙ୍କ ନ୍ୟାୟ ଲାଗି କଂଗ୍ରେସ କର୍ମୀ ଆନ୍ଦୋଳନ କରୁଥିବା ବେଳକେ ପୁଲିସର ଏନ୍ତା ଦାଦାଗିରିକେ କେବେ ବି ସହି ନାଇଁ ହୁଏ ବୋଲିକିନା
କଂଗ୍ରେସ ଆଡୁ କୁହାଯାଇଛି। ଛାତ୍ର କଂଗ୍ରେସର କର୍ମୀମାନଙ୍କୁ ଏବଂ କଂଗ୍ରେସର ନେତାମାନଙ୍କୁ ଯେଉଁଭଳି ଭାବରେ ମାଡ଼ ପିଟିଲେ ଏବଂ କଂଗ୍ରେସ ଭବନଟାରେ ପଶି କଂଗ୍ରେସ କର୍ମୀମାନଙ୍କୁ ଅମାନସିକ ଭାବରେ ଯେଉଁ ମାଡ଼ ପିଟିଲେ ତାର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏସ୍ପି ଅଫିସ୍ ସମ୍ମୁଖରେ ଆମେ ଧାରଣା ଏବଂ ବିକ୍ଷୋଭ କରୁଛୁ। ସିଆଡ଼େ କଲାହାଣ୍ଡିନେ ବି ଏସ୍ପି ଅଫିସ୍ ସାମ୍ନାରେ କଂଗ୍ରେସର ଧାରଣା। ଗଲା 10 ତାରିଖ ଦିନ ଭୁବନେଶ୍ୱରରେ ଶୋଭାଯାତ୍ରା କରୁଥିବା ବେଳକେ ପୁଲିସ୍ କର୍ମୀଙ୍କର ଉପରେ ଲାଠିମାଡ଼ କରିଥିଲା କଂଗ୍ରେସ କର୍ମୀ ଉପରେ। ୟୁ ଉପରେ ବହୁତଟେ କର୍ମୀ ଆହତ ହୋଇଥିଲେ। ଘଟଣା ନ୍ୟାୟିକ ତଦନ୍ତ କରାଯାଉ। ମହାଙ୍ଗା ଡବଲ ମର୍ଡର ମାମଲାରେ ଓଡ଼ିଶା ଆଇନ ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ବେଳକେ ବେବିନା ରିତିଶ୍ରେ ହତ୍ୟା ମାମଲାରେ ବି ମମିତା ମେହର ହତ୍ୟାକାଣ୍ଡ ଘଟଣା ମନ୍ତ୍ରୀଙ୍କ ନାଁ ଆଉଛେ। ମନ୍ତ୍ରୀମାନଙ୍କୁ ବହିଷ୍କାର କରିବା ସଙ୍ଗେ ଆଇବାର ଦିନେ ଯଦି କେନ୍ସି ଦଳ ଉପରେ ପୁଲିସ୍ ଏନ୍ତା କାର୍ଯ୍ୟାନୁଷ୍ଠାନ ନେବା ତ ଭୟଙ୍କର ଆନ୍ଦୋଳନ ହେବା ବୋଲିକିନା ଚେତାବନୀ ଦେଇଛନ୍। ଚାପରେ ଆସିକିନା କଂଗ୍ରେସ ଭବନକେ ପଶିକିନା ଛାତ୍ରମାନଙ୍କେ ଯେନ୍ ଅକଥନୀୟ ମାଡ଼ ମାରିଛି, ଯେନ୍ ବର୍ବରତା ଦେଖେଇଛେ, ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ତାର ପ୍ରତିବାଦ କରାଯାଉଛେ ଏବଂ ଡିଜିକେ ତାଗିଦ କରାଯାଉଛେ ଯେ ଆମର ମନ୍ଦିରକେ ଯେନ୍ ପଶିଛନ୍, ଯେନ୍ ପୋଲିସ ଅଫିସର ମାନେ ପଶିଥିଲେ ପୋଲିସ ମାନଙ୍କୁ ତାଙ୍କର ପ୍ରତି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ତାଙ୍କୁ ସସ୍ପେଣ୍ଡ କରାଯାଉ। ଆଗକେ ବି ଖବର ଦେଖମା, ଏବେ ସମୟ ଗୋଟେ ବ୍ରେକ୍ ର। ବ୍ରେକ୍ ଉତ୍ତରୁ ସ୍ୱାଗତ। ଦୟନୀୟ ଅବସ୍ଥାରେ ଟିଟିଲାଗଡ଼ ଡାକ୍ତରଖାନା ସର୍ଜନ ଆନସ୍ଥେସିଆ ବାଗିର ବହୁତଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ଖାଲି ପଡ଼ିଛେ। 8 ଖାଲି ପଦବୀ ଥିବାର ବେଳକେ ଟିଟିଲାଗଡ଼କେ କେବେ ଡାକ୍ତର ଆସିବେ ସେ ନେଇକି ଅଭିଯୋଗ କରିଛନ୍ ଲୋକମାନେ। ନାଇଁ ନାଇଁ ଭିତରେ ଟିଟିଲାଗଡ଼ ଡାକ୍ତରଖାନା, ଡାକ୍ତର ସର୍ଜନ ଆନସ୍ଥେସିଆ ପୋଷ୍ଟ ଖାଲି, ରୋଗୀଙ୍କୁ ମିଲ୍ବାର ନେଇ ଦରକାରୀ ଚିକିତ୍ସା। ରାଇଜ ନେଇ ଏନ୍ତା ଚାଲିଛେ ଭଲ ଚିକିତ୍ସା ସେବା, ଦରକାର ହିସାବେ ଡାକ୍ତର ନାଇଥିବାର ଲାଗି ହଇରାଣ ହେଉଛନ୍ ରୋଗୀ। ଟିଟିଲାଗଡ଼ ଡାକ୍ତରଖାନାରେ 8 ଡାକ୍ତରୀ ପଦବୀ ଖାଲି ରହିଛେ। ସେନ୍ତା ସର୍ଜନ ଆର୍ ଆନସ୍ଥେସିଆ ବାଗିର ବହୁତଟେ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟ ପ୍ରାୟ 5 ବର୍ଷନୁ ଅଟକା ହେବା ଖାଲି ପଡ଼ିଛେ। ଯାହାର ଲାଗି ରୋଗୀମାନେ ଚିକିତ୍ସା ଲାଗି ରାଇଲେ ବହୁତଟେ ହଇରାଣ ହରକତ ହେଉଥିବାର ଦେଖ୍ବାକେ ମିଲ୍ସି। ଡାକ୍ତରଙ୍କର ଅଭାବ ଲାଗି ବହୁତ ଘଣ୍ଟା ଧରିକି ଲମ୍ବା ଲାଇନ୍ରେ ବି ଠିଆ ହେବାକେ ପଡ଼୍ସି ସେମାନଙ୍କେ। ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇକରି ପଡ଼ିଛେ ଟିଟିଲାଗଡ଼ରେ, ଯେଉଁଠୁ 26 ଡାକ୍ତର ରହିବାର କଥା ସେଠି ମାତ୍ର 11 ଡକ୍ଟରରେ ଟିଟିଲାଗଡ଼ ହସ୍ପିଟାଲ ଚାଲିଛି। ଟିଟିଲାଗଡ଼ ହସ୍ପିଟାଲରେ ଆମର ନୂଆପଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ଟିଟିଲାଗଡ଼ର 50,000ରୁ ଉର୍ଦ୍ଧ୍ୱ ଲୋକ ଆମ ନିର୍ଭର କରୁଛନ୍ ଟିଟିଲାଗଡ଼ ହସ୍ପିଟାଲକୁ। ଦେଖିଲା ବେଳେ ଟିଟିଲାଗଡ଼ ହସ୍ପିଟାଲରେ ଭଲ ସ୍ପେଶାଲିଷ୍ଟ ଡକ୍ଟର, ଯେମିତିକି ଆପଣଙ୍କର ସର୍ଜରୀ ସ୍ପେଶାଲିଷ୍ଟ, ଅର୍ଥୋପେଡିକ୍, ଏନେସ୍ଥେସିଆ ଡକ୍ଟର ନେଇଥିବାରୁ ଏଠିରେ ରୋଗୀମାନେ ବହୁତ ହଇରାଣ ହେଉଛନ୍ତି ଆଉ ଖର୍ଚ୍ଚ ହେଉଛନ୍ତି। ସେମାନେ ବିଭିନ୍ନ ଜିଲ୍ଲାକୁ ଯାଇ ବୁର୍ଲା, ବରଗଡ଼, ସମ୍ବଲପୁର, ଟିଟିଲାଗଡ଼ରେ ବି ସେମାନେ ପ୍ରାଇଭେଟ ନର୍ସିଂହୋମ୍ରେ ଯାଇକରି ଖର୍ଚ୍ଚାନ ହେଉଛନ୍ତି, ବହୁତ ପଇସା ସାରୁଛନ୍ତି। ଆଉ ବର୍ତ୍ତମାନ ଆମର ହସ୍ପିଟାଲରେ କିଛି ପ୍ରକାର ବି ଯଦି ସୁବିଧା ନାହିଁ ନା କହିବେ ଗଲେ ଅତ୍ୟୁକ୍ତି ନାହିଁ ନା, ଆଉ ଏଇଟା ଗୋଟେ ରେଫରାଲ ହସ୍ପିଟାଲ ପାଲଟିଛି। ବଲାଙ୍ଗୀର ଜିଲ୍ଲାରେ ଆମର ସରକାର ଉହାବାହି ନେଉଛନ୍ ଯେ ବହୁତ ବଢ଼ିଆ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦିଆହେଉଛେ, ସ୍ମାର୍ଟ କାର୍ଡ଼ ବଟା ହେଲା, ସମସ୍ତଙ୍କୁ 5 ଲକ୍ଷ 10 ଲକ୍ଷର ସୁବିଧା ଦିଆହେବା, କିନ୍ତୁ ଏଇଟା ସବୁ ଆପଣଙ୍କର ଆଗାମୀ ଦିନରେ ଯେନ୍ ପଞ୍ଚାୟତ ଇଲେକ୍ସନ୍ ଅଛେ ଆଉ ଆମର ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛେ, ଏଇଟାକେ ଆଖିକିରି ରଖିକିରି କରାହେଇଛେ, ଯେନ୍ଟାକି ଲୋକଙ୍କର ବିଲକୁଲ କାମରେ ନେଇ ଆସବାର। କାଲି 3 ଲୋକ ମୋର ପାଖକେ ଆସିଥିଲେ, ତାଙ୍କର ପାଖେ ସ୍ମାର୍ଟ କାର୍ଡ଼ ଅଛେ, ସେମାନେ ହସ୍ପିଟାଲକେ ଗଲେ ସେମାନେ ତାଙ୍କୁ ସେନ ଟ୍ରିଟମେଣ୍ଟ ନାଇଁ କରୁ ବୋଲି କହୁଛନ୍, ଆର୍ ଲୋକ ନାହିଁ ନଥିବା ଅସୁବିଧାରେ ଇନ ସମ୍ମୁଖୀନ ହେଉଛନ୍। ଟିଟିଲାଗଡ଼ ଡାକ୍ତରଖାନାରେ ଡାକ୍ତର ପଦବୀ ପୁରା ଲାଗି ଦାବି ହେଉଛେ, ହେଲେ ବିଭାଗ ଖାନେ ଅଭିଯୋଗ ନାଇଁ ପଡ଼ବାର, ଖାଲି ବିଲ୍ଡିଂ ବନାବାର ଥି ବ୍ୟସ୍ତ ରହିଲେ ସରକାର, କିନ୍ତୁ ଯେନ୍ଟା ଦରକାର ସେ କାମ ନାଇଁ କରବାର ବୋଲି ଲୋକମାନେ ଅଭିଯୋଗ କରିଛନ୍। ଇନ ବହୁତ ସାରା ପୋଷ୍ଟ ଖାଲି ପଦବୀ ଖାଲି ରହୁଛେ, ଯେନ୍ଟା ହେଇଗଲା ମେନ୍ ମେନ୍ ପୋଷ୍ଟ ଭିତରେ ଆଉଛେ ସର୍ଜନ ଆଉ ଆମର ଏନେସ୍ଥେସିଆ, ଆଉ ବି ଅର୍ଥୋପେଡି, ଆଉ ବି ବହୁତ ସାରା ଛୋଟ ଛୋଟ ଜିନିଷ, ଯେଉଁ ଛୋଟ ଛୋଟ ପଦ ମାନେ ଖାଲି ରହୁଛି, ଏଇଟା ତ ବହୁତ ବଡ଼ ବଡ଼ ପଦ ହେଇଗଲା। ଆଉ ଯେନ୍ଟା ଛୋଟ ମୋଟ କେସ୍ ଆସୁଛେ, ପାଖ ରାଖ ଲୋକ ଯେନ୍ଟା ଆସୁଛନ୍, ଏମାନେ ସବୁ ବଲାଙ୍ଗୀର ରେଫର କରିଦେଉଛନ୍, ଆଉ ପ୍ରାଇଭେଟ ହସ୍ପିଟାଲରୁ ଡାକିକିନା ଇଲାଜ କରୁଛନ୍। ଆମର ଯେନ୍ଟା ଅର୍ଥୋପେଡି ବାଲେ ବହୁତ ଅର୍ଥୋପେଡି ବାଲେ ଛୋଟ ଛୋଟ ଆକ୍ସିଡେଣ୍ଟରେ ଏମାନେ ଭବାନୀପାଟନା ପଠେଇ ଦେଉଛନ୍, ୟା ଫିର୍ ପାଖ ରାଖର ପ୍ରାଇଭେଟ ହସ୍ପିଟାଲକେ ରେଫର କରିଦେଉଛନ୍। ଆଉ ଆମର ଏନେସ୍ଥେସିଆ ବାଲା ଯେନ୍ଟା ଅଛେ ପ୍ରାଇଭେଟ
ପ୍ରାଇଭେଟ୍ ହସ୍ପିଟାଲ ଏମାନେ ଡକେଇକିନା ଏନେସ୍ଥେସିଆ ଦେବାର ଲାଗି କହୁଛନ୍ତି, ଯେନ୍ଟାକି ତାଙ୍କର ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଭିତରେ ମିଲିଭଗତ ଅଛେ। ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ ରାଜ୍ୟ ସରକାର, ହେଲେ ଭିତ୍ତିଭୂମିର ଅଭାବ ଲାଗି ହଇରାଣ ହେଉଛନ୍ ରୋଗୀମାନେ। କେବେ ଲୋକଙ୍କର ଦାବି ପୂରା ହେବା, କେବେ ଲୋକମାନେ ଟିକେ ଭଲ ସ୍ୱାସ୍ଥ୍ୟ ସେବା ପାଇପାରିବେ? ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଅଙ୍କୁର ଅଗ୍ରବାଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ରାଉରକେଲାନେ ଲଜ୍ଜା, ନିଜର ଜନମ କଲା ନାବାଳିକା ଝିକେ ଦୁଷ୍କର୍ମ ଚେଷ୍ଟା କରିଛେ ବାପା, ଏନ୍ତା ଗୋଟେ ଅଭିଯୋଗ ଆଣିକିନା ରାଉରକେଲା ମହିଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ ଝିଅର ମା। ରାଜଗାଙ୍ଗପୁର ଥାନା ଅଞ୍ଚଳରେ ରହୁଥିବା ଜଣେ ବ୍ୟକ୍ତି ବିହା ହେବାର ପରେ ବି ଧୋକା ଦେଇକିନା ଅନ୍ୟ ଜଣେ ଝିଅକେ ବିହା ହେଇଥିଲେ। ଝିଅକେ ଜନମ ହେବା ପରେ ମହିଳା ତାଙ୍କର ସ୍ୱାମୀ ବିବାହିତ ବୋଲିକିନା ଜାଣିବାକେ ପାଇଛନ୍। ସେବେନୁ ମହିଳା ଜନକ ତାଙ୍କର ସ୍ୱାମୀକି ଛାଡ଼ିକିନା ଉଦିତନଗର ଥାନା ଅଞ୍ଚଳରେ ରହୁଥିଲେ। କିଛି ଦିନ ତଳେ ମହିଳା ଜନକ ନାଇଥିବାର ବେଳକେ ତାଙ୍କର ସ୍ୱାମୀ ଘରକେ ଆସିକି ତାଙ୍କ ନାବାଳିକା ଝିଅକେ ଦୁଷ୍କର୍ମ କରିବାକେ ଚେଷ୍ଟା କରିଥିଲା। ଆଗ୍ରୋଭିଲ ମହିଳାଙ୍କର ସ୍ୱାମୀ ଫୋନ୍ରେ ଖରାପ ଭାଷାରେ ଗାଲିଗୁଲଜ କରିବା ସାଙ୍ଗେ ଧମକ ଚମକ ଦେଉଥିବାର ଅଭିଯୋଗ ଆଣିଛନ୍ ମହିଳା। ଏନେଇକି ଥାନାରେ ଅଭିଯୋଗ ପରେ ଡିଏସ୍ପି ଜଣେ ମହିଳା ପୁଲିସ୍କେ ଛାନ୍ବିନ୍ କରିବେ ବୋଲିକିନା ଥାନା ଅଧିକାରୀ କହିଛନ୍। ନିଆଁରେ ପୋଡ଼ି ହେଇକିନା ଜଲିଗଲେ ଛାତ୍ରୀ, ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଭାଲଡୁଙ୍ଗରି ଗାଁରେ ଏନ୍ତା ଛାତିଥରା ଘଟଣା ଦେଖ୍ବାକେ ମିଳିଛେ। ଡିବ୍ରିନୁ ନିଆଁ ଲାଗିକିନା ଜଣେ +3 ପଢ଼ୁଥିବା ଛାତ୍ରୀଙ୍କର ମରଣ ହେଇଛେ। ମୃତକ ହେଉଛନ୍ ସେ ଗାଁ ସ୍ୱପ୍ନେଶ୍ୱରୀ ମୁଣ୍ଡା। ଘରେ ଜଲୁଥିବା ଡିବ୍ରିକେ ଧରିକିନା ଆସୁଥିବାର ବେଳକେ ଯୁବତୀଙ୍କ ଡ୍ରେସ୍ରେ ନିଆଁ ଲାଗିଥିଲା। ରଡ଼ବାନୁ ପରିବାର ଲୋକେ ତାଙ୍କୁ ସାଙ୍ଗେ ସାଙ୍ଗ ବଣାଇ ଡାକ୍ତରଖାନାକେ ଆଣିଥିଲେ, ହେଲେ କିଛି ସମୟ ଚିକିତ୍ସା ଉତରୁ ତାଙ୍କର ମରଣ ହେଇଥିଲା। ମୃତ ଯୁବତୀ ଲୋହଣୀପଡ଼ାର ଗୋଟେ କଲେଜରେ +3 ପଢ଼ୁଥିବାର ଜଣାପଡ଼ିଛେ। ବଣାଇ ପୁଲିସ ଘଟଣା ଜାଗାରେ ପହଞ୍ଚିକିନା ଛାନ୍ବିନ୍ ମୂଲ କରିଛେ। ବଲାଙ୍ଗୀର କଣ୍ଟାବାଞ୍ଜି ଅଞ୍ଚଳରେ ଦେବତ୍ତର ଜମି ବିକ୍ରି ହେଉଥିବାର ଅଭିଯୋଗ। ଏନେଇକି ତହସିଲଦାରଙ୍କୁ ଜଣାଲେ ବିର୍ସା ମୁଣ୍ଡା ଆଦିବାସୀ ଯୁବକ ସଂଘ। ପ୍ରତିବାଦରେ ତହସିଲଦାରଙ୍କୁ ଦାବିପତ୍ର ଦେବାର ସାଙ୍ଗେ ତାର ଛାନ୍ବିନ୍ କରିବାର ଆର୍ ମାଫିଆମାନଙ୍କର ବିରୋଧରେ କଡ଼ା ଆକ୍ସନ୍ ନେବାକେ ଦାବି କରିଛେ ସଂଘ। ମାସେ ଭିତରେ କାର୍ଯ୍ୟାନୁଷ୍ଠାନ ନାଇଁ ହେଲେ ତହସିଲ ଅଫିସ ଘେରାଉ କରିବା ବୋଲି ସଂଘ ଚେତାବନୀ ଦେଇଛେ। ଆସିଥିଲୁ କଣ୍ଟାବାଞ୍ଜି ଏରିଆରେ ଯେତେ ବି ଝାଙ୍କରି ଜମି ଅଛେ, ଯେନ୍ଟାକି ଦେବତର ଜମି କୁହାଯାଏସି, ସେଟାକେ ଲୋକ ମନ ଇଚ୍ଛା କ୍ୟାପ୍ଚର କରି ବସୁଛନ୍। ଗରିବ ନିରୀହ ଆଦିବାସୀମାନଙ୍କୁ ଅଳ୍ପ ପଇସା ଦେଇକରି ସେ ଜମିଟା ନିଜ ନାଁରେ ଯେନ୍ କରୁଛନ୍, କେନ୍ ପ୍ରକାରରେ ସେଟା ହେଉଛେ ତାର ତଦନ୍ତ ହେବାର କଥା। ସେ ଜିନିଷ୍କେ ନେଇକରି ଆମେ ଗୋଟେ ଦାବିପତ୍ର ଦେଲୁ ଆଉ ତହସିଲଦାରଙ୍କୁ ରିକ୍ୱେଷ୍ଟ କଲୁ ଯେ ଏଇ ଜିନିଷର ପ୍ରପର୍ ଇନକ୍ୱାରି ହଉ, ଆଉ ଆଗକେ ମାସେ ଭିତରେ ଏଇ ତାର ଇନକ୍ୱାରି ହଉ। ଯଦି ତାର ଇନକ୍ୱାରି ନେଇ ହେବା ବେଲେ ଆମେ ମାସେ ପରେ ତହସିଲ ଅଫିସ୍ ସାମ୍ନାରେ ଆମର କଳେବଳେ କୌଶଳେ ସବୁ ଆମର ସଂଗଠନମାନଙ୍କୁ ନେଇକରି ଧାରଣାରେ ବସ୍ମୁ, ଆଉ ଯାହା ବି ସିଚୁଏସନ୍ କ୍ରିଏଟ୍ ହେବା ତାର କେନ୍ଦ୍ର ଆମର ରାଜ୍ୟ ସରକାର ହିଁ ତାର ଦାୟୀ। ଦିନ ଥିଲା ଲୁହାନେ ବନା ହେଇଥିବାର ଜିନିଷର ବହୁତଟେ ଚାହିଦା ଥିଲା, ଯେ କେନ୍ସି କାମେ ବି ଲୁହାର ଜିନିଷ ବ୍ୟବହାର କରାଯାଉଥିଲା। ଦିନକେ ଦିନ ଆଧୁନିକ ସାମାନ ଆଇବା ଉତରୁ ଲୁହାର ଜିନିଷର ଚାହିଦା କମ୍ବାକେ ଲାଗିଛେ। ଏବେ ଭାଗ୍ୟକେ ଆଦ୍ରିକିନା ଲୁହୁରା ସମ୍ପ୍ରଦାୟର ଲୋକମାନେ ଦୁଃଖେ ଜୀବନ ବିତାଉଛନ୍। ଦେଖମା କଣ୍ଟାବାଞ୍ଜି ମୁରିଭାଲ ବ୍ଲକ୍ନୁ ଏ ରିପୋର୍ଟ। ଲୁହନେ ଭିଜୁଛେ ଲୁହୁରାଙ୍କର ଜୀବନ, ବଜାରନେ କମୁଛେ ଲୁହା ଜିନିଷର ଚାହିଦା, ମିଲବାର ନାଇଁ ସରକାରୀ ପ୍ରୋତ୍ସାହନ, ବୁଡ଼ବାକେ ବସଲାନ କୁଲିଭୂତି। ଯେନ୍ଥିର୍ ଲାଗି ଦୁଃଖେ ଦିନ କାଟୁଛନ୍ ବଲାଙ୍ଗୀର ଜିଲ୍ଲା ମୁରିଭାଲ ବ୍ଲକ ସାଲେପଡ଼ା ଗାଁର 20 ଘର। ପୁର୍ଖା ବଡ଼ବଡ଼ଖାଙ୍କର ସମୟନୁ ଲୁହାନେ ଟଙ୍ଗିଆ, ଦା, କଟ୍ରି, ପଙ୍ଖା ବାକି ଭିନ୍ ଭିନ୍ ଜିନିଷ ବନେଇକି ନିଜର ପରିବାର ପୋଷୁଥିଲେ, କିନ୍ତୁ କୁଲିଭୂତି ଏବେ ଧୀରେ ଧୀରେ ବନ୍ଦ ହେବାକେ ବସଲାନ। ବଜାରନେ ଷ୍ଟିଲର ସାମାନ ଆଇବା ଦିନନୁ ଆର୍ ଦିନକେ ଦିନ କୋଇଲା ମିଲବାନେ ଅସୁବିଧା ହେବାନୁ କାରିଗରମାନେ ଦୁଃଖେ ଦିନ କାଟୁଛନ୍। ବେଶୀ ଅସୁବିଧା ରେଟ ଗୋଟେ ପଡ଼ିଯାଇଛୁ, କିଛିରେ ଆମ ସରକାର ବି କିଛି ସହଯୋଗ ନାହିଁ। ଆଜିକାଲି ଲୁହା ଲୁହା ରେଟ ଆରୁ କୋଇଲା ରେଟ କୋଇଲା ନାଇଁ ନ ମିଲବାର, ପାଠର ଆମର କିଛି ଉନ୍ନମନ ବି କରିପାରୁଛେ ସରକାର, ଆମକୁ ପାଠ ବି ସେ ଛୁଆ ପିଲାମାନଙ୍କୁ କିଛି ଆମକୁ ସୁବିଧା କି ସହଯୋଗ କିଟା ପେନ୍ କି ପାଇବିନି, ଆମକୁ କିଛି ନାଇଁ ପାଇପାରବା। କେନ୍ ଦାମ ଦର ତ ସବୁ ସରକାର ଆର୍ ଘିଚି ନଉଛେ, ଗାଡ଼ି ବହରଛେ ଧାନ କଟବା ଲାଗି, ନଙ୍ଗଲ ବହରଛେ ଧାନ ହେଟା କରବା ଲାଗି, ଆମର ତ ଆର ସବୁ ମାରି ଦଉଛେ ସରକାର, ଆର କାଁଟା ଆମକେ ଅସୁବିଧା ନାଇଁ ହେବା। ଖରା ମାସର ଖରା ଖାଉଛୁଁ, ଅସାର ମାସର ପେନ୍ ଖାଉଛୁଁ, କେତେ ଛତା ଗୋଟେ ଆଣି କରି ଆମେ ଲୁହା ପିଟୁଛୁଁ, ସରକାର ଆମକେ କାଁଟା ସୁବିଧା କରୁଛି, କିଛି ସୁବିଧା ନାଇଁ କରବା।
ସିଆଡ଼େ ଲୁହରା କାରିଗରମାନେ ଗୋଟେ ସୁନ୍ଦର କଲାକେ ବଛି ରଖିଥିଲେ ବି ସେମାନଙ୍କର ଉପରେ ସରକାର କେନ୍ସି ପ୍ରକାର ନଜର ନାଇଁ ଦେଉଥିବାର କହିଛନ୍। ଦିନକେ ଦିନ ଲୁହାର ଦାମ ବଢ଼ବା ସଙ୍ଗେ କୋଇଲା ନାଇଁ ମିଲ୍ବା ନୁ ନିଜର କାମ ମୁଁ ଫେରେଇ ନଉଥିବା ଲାଗି ବାଧ୍ୟ ହେଉଛନ୍ କାରିଗର। ସିଆଡ଼େ ମୁରିବାଲ ବିଡ଼ିଓଙ୍କର ପ୍ରତିକ୍ରିୟା ଆମେ ବାବଦନେ ନେଇଥିଲୁ। ସେ କହିଛନ୍, ଓଡ଼ିଶା ଜୀବିକା ମିଶନରେ ଯେନ୍ ସବୁ ସରକାରୀ ପ୍ରୋତ୍ସାହନ ଅଛେ ସେ ସବୁ ଯୋଜନା ନେଇ ଏମାନଙ୍କୁ ସାମିଲ କରାଯିବା, ଆର୍ ତାର ସଙ୍ଗେ ଲୁହା ସାର ବନାବାର ଲାଗି ବ୍ୟବସ୍ଥା କରାଯିବା। ଲୁହା ପ୍ରଭାର ଏ ଆମର ଗାଁରେ ହଜାର ହଜାର ବର୍ଷରୁ ଏମାନେ ବସତି ସ୍ଥାପନ କରି ଆସିଛନ୍, ଆଉ ଏବେ ଦେଖବାକେ ମିଳୁଛେ ଏମାନଙ୍କୁ ସରକାର ଓଡ଼ିଶା ସରକାର କୌଣସି ସାହାଯ୍ୟ ସହଯୋଗ ନେଇ କରବାର। ଅନେକ ଥର ବ୍ଲକ ଅଫିସ ଯାଇଛନ୍, ଅନେକ ଥର ପ୍ରଶାସନକେ ଜଣେଇଛନ୍, ତାଙ୍କର ଯେନ୍ ଦୁଃଖ ଦୁର୍ଦ୍ଦଶା ଅଛେ ଦେଖୁନ୍। ଏମାନେ ରୋଡ଼ ଉପରେ ତାଙ୍କର ସାଲ କାମଟା କରୁଛନ୍, ସାଲ ଧରୁଛନ୍, ଆଉ ଯେ ଯଦି ସେମାନଙ୍କର ଲାଗି କୌଣସି ଛାଇର ସୁବିଧା କରତା ସରକାର, ଆଉ ଯେନ୍ କୁଟୀର ଶିଳ୍ପ ଯେନ୍ ଏବେ ଯେନ୍ ନାନା ପ୍ରକାର ଏମାନଙ୍କୁ ତାଲିମ ଦେଇକରି ନାନା ମାନେ ଟେକ୍ନିକାଲି ଏମାନଙ୍କୁ ଯଦି ତାଲିମ ଦେଇଥା ସରକାର ତରଫରୁ ଯଦି ମିଳିତା, ତାହେଲେ ଏମାନେ ଉନ୍ନତି କରତେ, ଏମାନେ ପ୍ରଗତି କଲେ କରତେ। ଆମର ଓଡ଼ିଶା ଜୀବିକା ମିଶନ ତରଫରୁ ନିଶ୍ଚିତ ଭାବେ ତାଙ୍କର ଥଇଥାନ ପାଇଁ ତାଙ୍କର ମାନେ ଆର୍ଥିକ ବିକାଶ ଲାଗି ପଦକ୍ଷେପ ନିଆଯିବ। ଯେହେତୁ ଏଇଟା ଆମର ଦୃଷ୍ଟି ଆକର୍ଷଣ ହେଇଛି, ନିଶ୍ଚିତ ଭାବେ ଆମେ ତାର ଉପରେ ପଦକ୍ଷେପ ନେଇକରି ତାଙ୍କର ମାନେ ଯେନ୍ ଜାଗାରେ ତାଙ୍କର ବୃତ୍ତିଟା କରିପାରିବେ କିମ୍ବା କମ୍ୟୁନିଟି ସେଣ୍ଟର ଯଦି ଚାହୁଁଛନ୍ତି ବୋଲେ ଆମେ ତାର ଉପରେ ପଦକ୍ଷେପ ନେବୁ। ଆଧୁନିକତା ଭିତରେ ଦିନକେ ଦିନ ଲୁଚି ଯାଉଛେ ଲୁହରାମାନଙ୍କର ପରମ୍ପରା। କେନ୍ସି ପ୍ରକାର ସରକାରୀ ପ୍ରୋତ୍ସାହନ ନାଇଁ ମିଲ୍ବାର ଲାଗି ଆଜ ଲୁହରା କାରିଗରମାନେ ନିଜର କୁଲିବୁତି ଛାଡ଼ବାକେ ବାଧ୍ୟ ହେଉଛନ୍। କଣ୍ଟାବାଞ୍ଜିନୁ ଭୁବନେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ନୂଆଖାଇ ଏକ୍ସପ୍ରେସ୍ କେ ଇନ ରଖମା ରହୁଛେ, ଜୁହାର।